ହେଲେ ଘର ତ ଏଇଠୁ ଆହୁରି 2 କିଲୋମିଟର ବାଟ। ମୁଁ କେମିତି ଯିବି? ମୁଁ କେବଳ ସେଇ କଥା ଭାବୁଛି। ମୁଁ ନେଇ ଛାଡ଼ି ଆସିବି ଲୋ। ତମେ କିଏ? ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୋ ମା ମୋତେ ଜନ୍ମ ଦେଇଥିଲା। ସେମାନେ ମୋ ନାଁ ରଖିଥିଲା ସାବଧାନ। ମରଣ ବି ସାବଧାନ କରେ, କିଡନାପ ବି ସାବଧାନ କରେ। ଆଉ ଆଜି ତତେ ସାବଧାନ ଉଠେଇଲେ ବିଲ ନାନି। सावधान मुर्मू, मरण भी सावधान करे, किडनैप भी सावधान।